ବାହାନାରେ ମୋ ପୁଅ ଆଗରେ ମିଛ କଥା କହି ମୁଁ ତାକୁ ଘରୁ ବାହାର କରିଦେଲି। ସେ ବିଚାରି ମତେ ଡରିକି କିଛି ବି କହିଲାନି। ବୋଉ ମୋ ମୁଣ୍ଡଟା କାହିଁ ବିନ୍ଧୁଛି? ଦେଖୁଛୁ ତ କେତେ କାମ ପଡ଼ିଛି, ଯାହା ଶୋଇପଡୁ ଛା ମୁଣ୍ଡ ବିନ୍ଧା କମିଯିବ। ଯାଇଛୁ ତୁ ସିନା ଅଲଗା ହେଇ। ଆରେ କଣ ହେଇଛି? ମୁଣ୍ଡଟା କାହିଁ ବିନ୍ଧୁଛି? ବାରମ୍ବାର କହିଛି ଏତେ ଟେନସନ ନିଅନି। ଫେରୁଛୁ ଆଖିକୁ ସପନ ହେଇ। ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି। ମୋର ଭୁଲ ହେଇଯାଇଛି, ତମ ଘରକୁ ଚାଲ। ତମେ ଭୁଲ ମାଗନି, ମତେ କ୍ଷମା କରିଦିଅ। ମୋର ଏମିତି ହଠାତ୍ ରାଗିକି ଆସିବାର ନଥିଲା।